ଗାଣ୍ଡି ଫଟେଇବାଟା ସହଜ ହେଲେ ହାଣ୍ଡି ଫଟେଇବାଟା ବହୁତ କଷ୍ଟ ଲାଗୁଛି। ଏରିଆର ପଖାଳ ଖିଆ ଟୋକା କେହି ଗୋଟେ ନାହାନ୍ତି। ବାଡ଼ିପଡ଼ା ଟୁଙ୍ଗୁରୁ କୁଆଡେ ଗଲା ଯେ କେରି କେରି ସୁନା ଦୁବ ଲୋ ସଜନି କେରି କେରି ସୁନା ଦୁବ ଝାଡ଼ା ବାନ୍ତିଆ ମହୁଲି ମାରୁଛୁ ପାଟି କଣ ଦଉଛି। ଆଲୋ ମେଲୋଡ଼ି ହବ କହିଲୁ ବୋଲି ମୁଁ ଆସିଲି, ଏଠି କଣ ଦାସ ଘାଟିଆ ଚାଲିଛି? ହଁ ଏଇ ଠେଙ୍ଗା ଧ ଯାଇକି ପିଟି ଯା। ଆଜି ଟୁଙ୍ଗୁରୁ ଭୋଳ ଅଟୋ ଷ୍ଟେରିଂ ଛାଡ଼ି ଠେଙ୍ଗା ଧରିଛି ମାନେ ସମସ୍ତଙ୍କ ଗାଣ୍ଡିକି ପାତି ମାଙ୍କଡ଼ ପଛ କରିଦବ, କହ କାହାକୁ ବାଡ଼େଇବି। ଆଲୋ କହୁନୁ କାହା ଗାଣ୍ଡିକି ନୁହେଁ, ଯାଇ ହାଣ୍ଡିକି ଫଟା। ଆଲୋ ହାଣ୍ଡି ଭିତରେ ହାଣ୍ଡିଆ ଅଛି କି? ହାଣ୍ଡିକି ଯଦି ଫଟେଇବୁ ମୋତେ ବାହାବୁ, ନହେଲେ ସେଇ ସେକେଣ୍ଡ ହ୍ୟାଣ୍ଡ ମାଲକୁ ପୁଣି ଧରିକି ବୁଲିବୁ। ବାଳ କଥା କହନା, ଟୁଙ୍ଗୁରୁ ଭୋଳ ଏବେ ଅପଡେଟ୍ ହେଇଯାଇଛି। ତାହେଲେ ଯା ହାଣ୍ଡି ଫଟେଇ ମୋତେ ନେଇ ଉଠେଇ ଟୁଙ୍ଗୁରୁ ଭୋଳ।